ଗରମ ଦିନେ ବିଜୁଳିର ବ୍ୟବହାର ଅଧିକ ହେଉଥିବା କାରଣରୁ ବିଦ୍ୟୁତ ବିଲ୍ ବହୁତ ବୃଦ୍ଧି ପାଇଥାଏ। କିନ୍ତୁ ଏସି କୁଲର ଏବଂ ଫ୍ୟାନ୍ ଭଳି ଉପକରଣର ବ୍ୟବହାର ବୃଦ୍ଧି କରିବାର ଗୋଟିଏ ଉପାୟ ହେଉଛି ସୋଲାର ପ୍ୟାନେଲର ବ୍ୟବହାର। ସୋଲାର ପ୍ୟାନେଲ ହେଉଛି ଏକ ଏମିତି ପ୍ରଡକ୍ଟ ଯାହା ସୂର୍ଯ୍ୟଙ୍କ ଶକ୍ତିର ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିଥାଏ। ଏହାକୁ ଲଗାଇ ଆପଣ ଏସି ଫ୍ୟାନ୍ ଏବଂ କୁଲର ଚଲାଇପାରିବେ, ଯାହା ଆପଣଙ୍କର ବିଦ୍ୟୁତ ବିଲ୍ ସଞ୍ଚୟ କରିବାରେ ବେଶ୍ ସହାୟକ ହେବ। ସୋଲାର ପ୍ୟାନେଲକୁ ଘରର ଛାତ ଉପରେ ଲଗାଯାଇପାରିବ, ଯାହା ସୂର୍ଯ୍ୟଙ୍କ ଶକ୍ତିକୁ ଧ୍ୟାନରେ ରଖି ବ୍ୟବହୃତ ହୁଏ। ଏହା ଏକ ଅତ୍ୟନ୍ତ ଉପଯୋଗୀ ଟେକ୍ନିକ୍ ଯାହା ବିଜୁଳି ବ୍ୟବହାରକୁ ହ୍ରାସ କରିଥାଏ ଏବଂ ଆପଣଙ୍କୁ ସ୍ୱଚ୍ଛ ଶକ୍ତି ଉତ୍ପାଦନରେ ସାହାଯ୍ୟ କରିଥାଏ। ସୋଲାର ପ୍ୟାନେଲ ନା ଆପଣଙ୍କୁ କେବଳ ବିଦ୍ୟୁତ ବିଲ୍ରୁ ବଞ୍ଚାଇବ ତା ନୁହେଁ, ବରଂ ପରିବେଶ ପାଇଁ ମଧ୍ୟ ଉତ୍ତମ, କାରଣ ଏହା ସ୍ୱଚ୍ଛ ଶକ୍ତି ଉତ୍ପାଦନ କରିଥାଏ। ତେବେ ସରକାର ଦେଉଛନ୍ତି ଏହା ଉପରେ ସବସିଡି। ସୋଲାର ପ୍ୟାନେଲ ଗୁଡ଼ିକର ଦାମ ବିଷୟରେ କହିବା ତ ସାଧାରଣତଃ ଏକ ବଡ଼ ସୋଲାର ପ୍ୟାନେଲ ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତେବେ ସରକାର ଏହି ସୋଲାର ପ୍ୟାନେଲ ଉପରେ ସବସିଡି ପ୍ରଦାନ କରନ୍ତି, ଯାହା ଲୋକଙ୍କୁ ଶସ୍ତା ଦାମରେ କିଣିବାରେ ସାହାଯ୍ୟ ହୋଇଥାଏ। ଏହିପରି 75,000 ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଲଗାଯାଇପାରିବ। ଏହି ପ୍ୟାନେଲ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ବିଦ୍ୟୁତ ବିଲ୍ କମିବା ସହିତ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ ନାହିଁ। ଯଦି ଆପଣ ସୋଲାର ପ୍ୟାନେଲ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣ ସରକାରୀ ଯୋଜନା ଅଧୀନରେ ଡିସ୍କମ୍ ସୋଲାର ପ୍ୟାନେଲ ଅଫର୍ ପାଇବେ। ଏହାକୁ ଛାତ କିମ୍ବା ଯେକୌଣସି ଖୋଲା ସ୍ଥାନରେ ଲଗାଯାଇପାରିବ। ସୋଲାର ପ୍ୟାନେଲ ଲଗାଇବାକୁ ହେଲେ ଆପଣଙ୍କୁ ସରକାରୀ ଯୋଜନା ଅଧୀନରେ ଆବେଦନ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ କିଛି ଜରୁରୀ ଦସ୍ତାବିଜ ଯେପରିକି ଆଧାର କାର୍ଡ, ପାସପୋର୍ଟ ସାଇଜ୍ ଫଟୋ, ୱାଟର ବିଲ୍ ଇତ୍ୟାଦି କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ସବସିଡି ପାଇବା ପରେ ଆପଣ 75,000 ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଲଗାଇପାରିବେ। ଏହାଦ୍ୱାରା ଆପଣଙ୍କ ବିଜୁଳି ବିଲ୍ କମ୍ ଆସିବା ସହ ଆପଣଙ୍କୁ ଆଉ ହେଭି ଆମାଉଣ୍ଟର ବିଜୁଳି ବିଲ୍ ପୈଠ କରିବାକୁ ପଡ଼ିବ ନାହିଁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।